ଆଜି ସନ୍ଧ୍ୟାରେ ମତେ କିଛି ଖାଇବାକୁ ଇଚ୍ଛା ହେଲା, ଦେଖିଲା ବେଳକୁ ଘରେ କିଛି ନାହିଁ ଖାଇବା ପାଇଁ, ମୁଢି ମିକ୍ସଚର କି ବିସ୍କୁଟ କିଛି ବି ନଥିଲା। ତାପରେ ହଠାତ୍ ମୋ ମନେ ପଡିଲା ମୋ ସାନ ଭାଇ 4 ପ୍ୟାକେଟ ହିପି ନୁଡଲ୍ସ ଆଣିକି ରଖିଛି। ସେ ତ ଏବେ ଘରେ ନାହିଁ, ଖେଳିବା ପାଇଁ ପଳେଇଛି। ତ ମୁଁ ଭାବିଲି ସେ ଆସିବା ପୂର୍ବରୁ ମୁଁ କରିକିରି ଏସବୁ ଖାଇନେବି। ତାପରେ କଡ଼େଇ ବସିଲି, ତେଲ ଗରମ କଲି, କାଟି ରଖିଥିବା ପିଆଜକୁ ପକେଇଲି, ତାପରେ କଞ୍ଚା ଲଙ୍କା ପକେଇଲି, ଟମାଟୋ କଟା ପକେଇଲି, ସେଥିରେ ଅଦା ରସୁଣ ଛେଚା ଟିକେ ପକେଇଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପକେଇ ଭଲସେ ଭାଜିଦେଲି। ତାପରେ ଟିକେ ପାଣି ଦେଇଦେଲି, ପାଣି ଫୁଟିବା ପରେ ନୁଡଲ୍ସ ଗୁଡକୁ ପକେଇ ନେଲି। ତାପରେ ଟିକେ ଏପଟ ସେପଟ ଘାଣ୍ଟି ସାରିଲା ପରେ ତାପରେ ମସଲା ପକେଇଲି। ରେଡି ହେଇଗଲା ଆମର ନୁଡଲ୍ସ। କିଏ ଖାଇବ ଜଲ୍ଦି ଜଲ୍ଦି ଆସ। ଖାଇବା ପାଇଁ ପ୍ଲେଟକୁ ବାହାର କଲି। ତାପରେ ମୋ ସାନ ଭାଇ ଆସିକିରି ହାଜର ହେଇଗଲା। ଭାଇ ଭଉଣୀ ଯା ମିଶିକିରି ଅଧା ଅଧା କରି ଖାଇନେଲୁ। ବହୁତ ଟେଷ୍ଟି ହେଇଥିଲା, ସତରେ ହିଁ ବହୁତ ବଢିଆ ଲାଗିଲା ଖାଇବା ପାଇଁ। ମତେ ତ ମ୍ୟାଗି ଚାଉମିନ ବୋଲେ ମୋର ଫେଭରେଟ। କାହାକୁ ସବୁ ଫେଭରେଟ ମତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ମୋ ଚ୍ୟାନେଲକୁ ମାନେ ନୂଆ ଅଛନ୍ତି ତ ପ୍ଲିଜ ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ।